तो बर्तमान मोर ये गजामुग रेडी गला और दिन भविष्य रेडी हो गला। बर्तमान आंब कटा सरीगला। आपण मैंने कमेंट करके कहूँ। हाय फ्रेंड्स, गुड मॉर्निंग। वेलकम कर मोर आ गोटे नुआ वीडियो को। आज आम माँ पुओ दी जन वेलकम कर। मोर अलरेडी गाधुआ पाधुआ सरी गला। आबे जीवा रोषे करवा। बाबा तो आज दिन सारा केମିତି कौन कटुचे मोर तो वीडियो माध्यम रे आपण जानि पारिबे। तो चलतु वीडियो स्टार्ट करवा। ठीक बाप पो खेल कर कौन चलती। अरे कौन खाइब ब्रेकफास्ट कौन खाइब सेटा मु जाने तुम करो ना। बेसन पे खाइब कि बेसन चिला? हाँ बेसन चिला खाइब खाली सेटा खाइ रहबो ना। मैं चलिली तुम आसिक करिवो। हम बाप मंगल संग चलते तो आम जा। सकाल गोटे रसगोला मु खाईदेली। आ गोटे छुआ बिलाती देखी केमती हो ठंडा। बाबा उठ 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 उठ। नो नो नो। तो बर्तमान ठीक पानी सब फुटे देली। पानी दे गजामुग खायापाई रेडी कर रेडी कर सारा पर आम ताको खाइबा। तो बर्तमान मोर ये गजामुग रेडी गला और दिन भविष्य रेडी हो गला। तो ये बाप दी जन मिसी पुछा पुछी काम चलছে। ये तो गोटे बड़ पुछा पूछ दे बाबा पूछ दे। तो मोर ये ब्रेकफास्ट में सुजी उपमा रेडी हो गला और मुझे सहित सोयाबीन भी भाजी देते। तो अब मुझे जाऊँगी छुआ को खोईबी। से कांद भोक लगे से खाइब ताको खोई सारिके आउ जहाँ बाकी मोर काम करी ताको आगे खोईदे। तो खाऊ खाऊ छुआ शोई पड़ा तो ताको शुईदेवी और कई नहांती ता पाखे। तो मैं बस पाखे कि आसले मुझे रोषे करने ताको शुई दिए। शुभ बोली से कामला खाईदेला मैंने शुई पड़ा। मुझे गाधेवाई और से आसिले छुआ पाखे बसवे मुझे कौन करी मुझे टिके गड़ी पड़े छुआ पाखे। तापर उठिकी जी रोषे करने बहुत काम बहुत। तो मुझे छुआ पाखे टिके गड़ुची उठिले कौन कौन रोषे करी आपण मानक देखेबी। तो ये समस्त ब्रेकफास्ट सरीगला मुझे लंच तैयारी कर सोयाबीन तो भाजी देती और डाली बसई। तो मु कौन कौन आज आइटम तैयारी कर तो आपण वीडियो माध्यम रे देखिए। तो मत टे प्रॉब्लम हो वीडियो मोबाइल धरिकी करने तो मु
କରି ସାरे କ'ଣ କ'ଣ ତରକାରୀ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣ ପ୍ଲିଜ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ମୋ ଦିନଟି ଆଜି କେମିତି ଯାଉଛି। ମୋର ରୋଷେଇ ସରିଗଲା ଆଉ ଏଠି ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ଭାତ ହେଇଯାଇଛି, ଭାତ, ସାଲାଡ୍, ଏଠି ଜହ୍ନି ଆଳୁ ଚଚଡ଼ି, ଶାଗ, ସୋୟାବିନ ଭଜା, ଡାଲି ଆଉ ଦହି କଡ଼ି। ଦହି କଡ଼ିକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣ କମେଣ୍ଟରେ ଜଣାଇବେ। ଆମର ତ ଦହି କଡ଼ି କୁହନ୍ତି ଆଉ ମୋ ମାମୁଁ ଘର ଆଡ଼େ ହେଉଛି ଦହି କାଞ୍ଜି କୁହନ୍ତି, ଦହି କାଞ୍ଜି। ତ ଆଜି ହେଉଛି ଏତିକି ମେନୁ। ତ ଏବେ ଆମେ ଯିବା ଖାଇବା ପାଇଁ। ଛୁଆ ଅଲରେଡ଼ି ଖାଇସାରିଲେଣି ଆଉ ଆମେ ଏବେ ଖାଇବା। ଖାଇସାରିକି ଆମେ ଦେଖା ହେଉଛୁ। ତ ଫାଇନାଲି ମୋର ସବୁ କାମ ସରିଗଲା। ଖିଆଖୁଇ ପୋଛାପୋଛି ମଜାମଜି ସବୁ ସରିଗଲା। ଆଉ ଟାଇମ୍ ବି ତିନିଟା ବାଜିଲାଣି। ଯିବା ଏବେ ଶୋଇବା, ଟିକେ ଶୋଇବା କି ଫିଲ୍ମ ଦେଖିବା କ'ଣ ହେଉଛି। ତ ଆଉ ଟିକେ କ'ଣ କାମ ଅଛି ମୁଁ ପୁରା କମ୍ପ୍ଲିଟ୍ କରିଦିଏ, ତାପରେ ଦେଖା ହେବା। ଫାଇନାଲି ମୋର ସବୁ କାମ ସରିଗଲା। ଆପଣମାନେ ଦେଖିପାରୁଥିବେ କାମ ସରିଗଲା। ତ ଗରମ ହେଉଛି, ଝାଳ ଖାଲି ବୋହି ଯାଉଛି। ମୁଁ ଚାଲିଲି ଏବେ ଶୋଇବା ପାଇଁ। ଆଉ ଛୁଆକୁ ବି ନେବେ ମାଆଙ୍କ ପାଖରେ, ବାପା ମାଆଙ୍କ ପାଖରେ ଛୁଆ ଶୋଇଛି। ଆଉ ହେଉଛି ଏଠି ଟିକେ ମେସିନ୍ ଚଲେଇଛି ଲୁଗାପଟା ସଫା କରିବା ପାଇଁ। ସେଗୁଡ଼ା ହେଇଗଲେ ମୁଁ ତାକୁ ଶୁଖେଇକି ଛୁଆକୁ ଆଣିକି ଶୋଇପଡ଼ିବି। ତ ପୁଣି ଦେଖା ହେବ ଆମେ କିଛି ଘଣ୍ଟା ପରେ। ମୁଁ ଶୋଇକି ଉଠିଲେ କ'ଣ କ'ଣ ହେଉଛି କ'ଣ ନାହିଁ। କାଲିକା ଭଳିଆ ପୁରା ଫୁଲ୍ ଡେ ବ୍ଲଗ୍ ମୁଁ ସୁଟ୍ କରୁଛି। ଆଉ ବାଇଚାନ୍ସ କିଛି ମିସ୍ ହେଇଯାଉଛି ତ ସେଟା ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଘରେ ଛୋଟ ଛୁଆ, ତାକୁ ସମ୍ଭାଳିବା, ସବୁ ଘର କାମ କରିସାରିଲା ବେଳକୁ ଆଉ ମାନେ ପେସେନ୍ସ କରୁନି ସବୁ ମୋମେଣ୍ଟକୁ ମାନେ ସୁଟ୍ କରିବା ପାଇଁ। ତ ଯେତିକି ଯାହା ହେଉଛି ସେତିକିରେ ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଭାରି ଗରମ। ତ ମୁଁ ଚାଲିଲି ଶୋଇବି। ଲୁଗାଗୁଡ଼ା ଟିକେ ହେଇଗଲେ ପୁଣି ଉଠିକି ତାକୁ ଶୁଖେଇଦେବି। ଶୁଖେଇ ସାରିଲା ପରେ ପୁଣି ଉଠିକି ସବୁ କାମ ସାରିବି। ସନ୍ଧ୍ୟା ଦେବାର ଅଛି, ବହୁତ କାମ ଅଛି। ତ ଏବେ ପାଇଁ ମୁଁ ଛୋଟ ବ୍ରେକ୍ ନେଉଛି। ମୁଁ ଶୋଇକି ଉଠିଗଲି ଆଉ ବର୍ତ୍ତମାନ ଆମେ ଆମ୍ବ ଖାଇବା। ଆମ୍ବ କିଏ ଖାଇବା ଆସ? କିଏ ଆମ୍ବ ଖାଇବ? ମୁଁ ଆମ୍ବ କାଟିବି ଏବେ। ବର୍ତ୍ତମାନ ଆମ୍ବ କଟା ସରିଗଲା। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ ଟାଙ୍କୁ ଖାଇବା ପାଇଁ ଭଲ ଲାଗେ ନା ଏମିତି ଫାଳ ଖାଇବା ପାଇଁ ଭଲ ଲାଗେ? କମେଣ୍ଟରେ ଜଣାଇବେ। ତ ଏଗୁଡ଼ା ସବୁ ଆମେ ଖାଇବା। ଆମ୍ବ ବହୁତ ଭଲ, ମତେ ବହୁତ ବଢ଼ିଆ ଲାଗେ ଆମ୍ବ। ଆଉ ଏବେ ମୁଁ ରାତି ପାଇଁ ରୋଷେଇ କରିଦେବି ଫଟାଫଟ, ତାପରେ ସନ୍ଧ୍ୟା ଦେବି। ତ ରୋଷେଇ କରିବି ଏବେ, ଅଟା ଦଳିବି, ସବୁ ପରିବା କାଟିବି। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ତରକାରୀ କରୁଛି। ଆଉ ସମସ୍ତଙ୍କୁ ଦେଇସାରେ। ଆମ୍ବ ଆଉ ପିଜୁଳି କାଟିଥିଲି, ସମସ୍ତଙ୍କୁ ଦେଇଦିଏ, ତାପରେ ଦେଖା ହେବ। ତ ହେଉଛି ମୋର ରୋଷେଇ ସରିଲାନି। ମୁଁ ଖାଲି ରୁଟି କରିଦେଇଛି। ରୁଟିଟା ହେଇଗଲା, ତରକାରୀଟା ହେଇପାରିଲାନି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, 6:30 ବାଜିଗଲାଣି। ତ ମୁଁ ଯାଉଛି ସନ୍ଧ୍ୟା ଦେଇ ଆସିବି, ତାପରେ ଆଉ ତରକାରୀ କରିବି। ହେଉଛି ସନ୍ଧ୍ୟା ହେଇଗଲାଣି ପୁରା। ତ ଆଉ ଲେଟ୍ କରିବାନି, ନହେଲେ ସନ୍ଧ୍ୟା ଦେବା ପାଇଁ ଲେଟ୍ ହେଇଯିବ। ମୁଁ ଯାଉଛି ଏବେ। ଆଉ
ସନ୍ଧ୍ୟା ଦେଇ ଆସିଲେ ତାପରେ ତରକାରୀ କରିବା ଦେଖାହବା। ତ ଫାଇନାଲି ମୋର ସବୁ କାମ ସରିଗଲା, ରୋଷେଇ ସରିଗଲା। ମୁଁ ଜିନୁକୁ ବି ଖାଇବା ପାଇଁ ବାଢ଼ି ଦେଇଥିଲି, ସେ ଖାଇ ଦେଇଛନ୍ତି। ଆଉ ଏବେ ଯାଉଛି ଟିକେ ଟିଭି ଦେଖିବା। ଟିଭି ଦେଖି ସାରିକି ଛୁଆ ଖାଇବ, ଛୁଆକୁ ମାଆ ଖୋଇଦେବେ। ଆଉ ମୋର ଅଲରେଡ଼ି କାମ ସରିଗଲା। ଦେଖନ୍ତୁ ସରିଯାଇଛି। ଆଜିକା ପାଇଁ ବାଏ ବାଏ କିଚେନ୍। ପୁଣି ଦେଖା ହବ କାଲିକି। ତ ମୁଁ ଏବେ ଚାଲିଲି ରୁମକୁ। ରୁମର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଦେଖନ୍ତୁ। ରୁମର ଅବସ୍ଥା ବର୍ତ୍ତମାନ ଏମିତି କିଛି ଅଛି, ତାକୁ ସବୁ ସଜେଇବା। ଆଉ ଆଜି 3ଟା ପାର୍ସଲ ଆସିଛି, ତାକୁ ବି ଅନବକ୍ସ କରିବା। ଆହୁରି ଗୋଟେ ଅଛି, ତ ସେଟା କେତେ ଜିନୁ ରଖିଛନ୍ତି। 3ଟା ପାର୍ସଲ ଅନବକ୍ସ କରିବା। ତ ବର୍ତ୍ତମାନ ରୁମକୁ ସଜେଇ ଦେଉଛି। ବର୍ତ୍ତମାନ ଆମେ ଆସିଗଲେ ଅନବକ୍ସିଂ କରିବା ପାଇଁ। ଏଠି 3ଟା ପାର୍ସଲ ଅଛି। ତ ଫାଷ୍ଟ ଏଇଟା ଅନବକ୍ସିଂ କରିବା, ଏଇଟା ସବୁଠୁ ବଡ଼ ଅଛି। এটা ହେଉଛି 5ଟା କୁସନର କଭର ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଭଲ ହେଇଛି। ଗୋଟେ ମିନିଟ୍। এটা ରହିଲା ଆମର କୁସନ। এটা 5ଟା ସବୁ ଅଲଗା ଅଲଗା ପ୍ରିଣ୍ଟ ଅଛି, ବୋଧେ ସବୁ ଅଲଗା ଅଲଗା ପ୍ରିଣ୍ଟ ଅଛି। ତ ଗୋଟେ ଲଗେଇକି ଦେଖିବା କେମିତି ଦେଖାହେଉଛି। এটা 12x12ର ଅଛି ସାଇଜଟା। ତ ତାକୁ ପୁରେଇ ଦେବା ଏବେ। ତ ଦେଖନ୍ତୁ ଏଠି କେତେ ଭଲ ଦେଖାଉଛି। ଭଲ ଦେଖାଉଛି ନା? ସେମିତି ଆଉ ରହିଲା 4ଟା। ତ ଆମେ ଦେଖିବା ଏବେ ନେକ୍ସଟ ପାର୍ସଲ। ତିନିଟା ଯାକ ଆଜି ଆସିଛି। ଏଇଟା କ'ଣଟା? ହେୟାର ଭଲ୍ୟୁମିଂ। ତ ଏଟା ହେଉଛି ଜିନୁ ଆପଣଙ୍କୁ ଦେଖେଇବେ କେମିତି ତାର କାମ। ତଥାପି ମୁଁ ଦେଖେଇବା। अच्छा
ଏଇଟା କିଛି ଏମିତିକା ଜିନିଷ। ଏଇଟା ବନ୍ଦ କରିଦେବା। ଦେଖନ୍ତୁ ସବୁ ଉଡ଼ି ଅଛି। ପୁରା ମିଶି ଯାଉଛି, ଜଣା ବି ପଡୁନାହିଁ। ଓକେ, ଏଇଟା ଜିନୁ ଆପଣଙ୍କୁ କରିକି ଦେଖେଇବେ ତାଙ୍କର ଚୁଟିରେ। ଏବେ ଯିବା ନେକ୍ସଟ ପାର୍ସଲକୁ। ତ ଏଟାର ପ୍ରାଇସ୍ କେତେ ଅଛି? 299। 263 डिस्काउंट 5 ग्राम अच्छी तो बहुत कम अच्छी तो एति खंडे थी बोधे आप देखो तो अब जी नेक्स्ट पार्सल को अच्छा हूँ पाउडर साइन किचन पावर साइन किचन जंक अच्छे से तेल चिकटा सब बाहर जो उठी जो ना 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 तो ये मुझे आपको काली यूज करके देखेबी तार ये अच्छी केमती स्टेप बाय स्टेप केमती यूज हम तार वार्निंग भी अच्छी एटा हूँ 700 ml अच्छी तो एटा मु आपको काली ब्लॉग रे देखेबी यार यूज केमती होची तो आउ गोटे एटा होची लोटस रो योथारेक्स रो एटा कोनटा क्रीम टा बस एतिकी आउ नै सरीगला तो आज मैं एठी एंड करूची मो ब्लॉग को समस्त को बाय बाय गुड नाइट लव यू ऑल।